ঝাম্পো দেবা পাই ঝাম্পো তুমি রাজা বিদুর শঙ্কর পুত্র তুম নাম শঙ্খনাদ কিন্তু তুমি ମୁଁ ହେଉଛି ଗଜ ସମ୍ରାଟ କୁଦୁମ୍ବ ସୁରଙ୍କର ସେନାପତି ହରିବର୍ଦ୍ଧନ। ମୁଁ ଆଦି ଉନ୍ମାଦ ଆତ୍ମହରା କିନ୍ତୁ କାହିଁକି ମୁଁ ଶୁଣିବାକୁ ପାଉଥିଲି ଗୀତ ଯେପରି ଭବିଷ୍ୟତରେ ହରିଶଙ୍ଖନାଦକୁ ଦାନ କରି ରାଧା ପଦରେ ଅଭିଯୁକ୍ତ କରିବାକୁ ଚାହୁଁଛନ୍ତି। ମୂର୍ଖର ରାଜା ହେବା ପାଇଁ ଯୋଗ୍ୟ ନୁହେଁ। ରାଜା ହେବା ପାଇଁ ଯୋଗ୍ୟ। ତାଙ୍କର ହାତରେ ଏ ଶାଳ କାମ ଦେଲା ମୋ ଖଟାଙ୍ଗ ପ୍ରାଣ କହୁଛି ଏ ହରିବଲ বন্ধু রাজা হইব বাবা পিতা ভ্রাতৃ উচ্চারিত Hariwardhana,
କେତେ ଗଲେଣି କେତେ ଆସିଲେଣି କେବଳ ଅଛି ଏ ବ୍ରହ୍ମପୁତ୍ର ନାମକ ହଉ ଯାଅ ତୁମ ବାଟରେ ତୁମେ ଆଗେଇ ଯାଅ ଏ ବ୍ରହ୍ମପୁତ୍ର ନାରଦର କର୍ତ୍ତବ୍ୟ ଯେତିକି ସେ ସେତିକି କହିଦେଲେ ଶୁଣିଲେ ଭଲ ଆଉ ନ ଶୁଣିଲେ ଭଲ ନାରାୟଣ ନାରାୟଣ ଦେବର୍ଷି ଉଷୁମ ହେଲା ବେଳକୁ ହରିବନ ଉଷୁମ ହେଲା ବେଳକୁ ଏ ଷଣ୍ଢର ହାବୁଡ଼େଇ ମହଲ ମୋ ଖଟାଙ୍ଗ ପୁରାଣ କହୁଛି ମୋ ନୀତିକୁ ତୁମ ନୀତି ବହୁତ ହରିବନ ଚାଲେ ଚାଲ ବନ୍ଧୁ ଚାଲ ବନ୍ଧୁ ଜୀବନରେ ନାରାୟଣ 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 ପ୍ରଭୁ ଏମିତିଆ ଯିବାକୁ କାହିଁକି ସୃଷ୍ଟି କାଢୁଛନ୍ତି